ନମସ୍କାର ଦର୍ଶକ ବନ୍ଧୁ। ତ ଆଜି ହେଉଛି ନବମୀ। ଯେତେ ବି ମୋର ଅଛନ୍ତି ସବସ୍କ୍ରାଇବର ସମସ୍ତଙ୍କୁ ମୋର ହାପି ଦଶହରା। ତ ଦୁର୍ଗା ପୂଜାର ସମସ୍ତଙ୍କୁ ମୋର ଅଭିନନ୍ଦନ। ତ ଆଜି ନବମୀ, ତ ବର୍ଷା ଆଜି ବହୁତ ଜୋର ହେଉଛି, ତ ମୁଁ ଯାଇନି କୁଆଡ଼େ ବୁଲିବା ପାଇଁ। ତ ଆଜି ମୋ ସାଙ୍ଗର ଗୋଟେ ସେଲୁନ୍ ଦୋକାନ, ତା ଦୋକାନ ଆଜି ପୂଜା ହେଉଛି, ତ ସେଇ ଜାଗାକୁ ମୁଁ ଯାଉଛି। ସେ ଡାକିଛି ମୋତେ, ତା ଦୋକାନ ଆଜି ପୂଜା, ତ ସେଇ ଜାଗା ଯିବା ପାଖରେ ଆମ ଜଗତପୁର ଯେତେବେଳେ ତା ଦୋକାନ ଥା ଅଛି, ଜଗତପୁର ପାଖରେ କିଛି ଦୁର୍ଗା ମୂର୍ତ୍ତି ହେଇଛି ଆମର ବହୁତ ପୁରୁଣା ଅନୁଷ୍ଠାନ, ତ ସେଇ ଜାଗାକୁ ଯିବା ଟିକିଏ ବୁଲିବା। ଆଉ ବର୍ଷାରେ ତ ଲୋକ ନାହାନ୍ତି, ଫାଙ୍କା ଫାଙ୍କା ଲାଗୁଛି ସେ ଜାଗା, ଚାରିଆଡ଼େ ବର୍ଷା ପୁରା, ଲୋକ ଆଉ ପଦାକୁ ବାହାରି ପାରୁନାହାନ୍ତି, ତ ସେଇ ଜାଗାକୁ ଯିବା, ମାଆଙ୍କୁ ଟିକିଏ ଦର୍ଶନ କରିବା, ଆଉ ସାଙ୍ଗର ଦୋକାନ ପୂଜା ଦେଖିବା, ଭୋଗ ଟିକିଏ ଖାଇବା, ଆସିବା। ଆଉ ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମୋ ସାଙ୍ଗ ଦୋକାନ ପାଖରେ, ଦେଖନ୍ତୁ ତାର ବର୍ତ୍ତମାନ ପୂଜା ହେଉଛି, ତ ପୂଜା ଟିକିଏ ଦେଖିବା। ତ ପୂଜା ତାର ସରିବା ପାଇଁ ଟାଇମ୍ ଲାଗିବ, ତ କିଛି ସମୟ ଭିତରେ ଆମେ ଜଗତପୁର ଟିକିଏ ବୁଲି ଆସିବା, ଜଗତପୁରରେ ମାଆଙ୍କୁ ଗୋଟେ ଦର୍ଶନ କରିବା। ଜଗତପୁର ଆମର ଦୁଇଟି ଦୁର୍ଗା ହୋଇଛନ୍ତି, ଆଉ ଗୋଟିଏ ଶିବ ମୂର୍ତ୍ତି ହୋଇଛି, ଦେଖିବା ତାକୁ ମଧ୍ୟ ଦେଖିବା, ଆଉ ଯିବା ସେଠିକି। ବର୍ଷା ବି ହେଉଛି, ବର୍ଷା ତ ପ୍ରାୟ ଲୋକ ହୋଇନଥିବେ, ତଥାପି ଯେହେତୁ ଆସିଛୁ ଜଗତପୁରରୁ, ତ ଆମ ନିଜ ଏରିଆ ଟିକିଏ ବୁଲି ଦେଇ ପଳାଇ ଆସିବା, ମାଆଙ୍କୁ ଦର୍ଶନ କରିବା। ବର୍ତ୍ତମାନ ଆସନ୍ତୁ ଯିବା ଜଗତପୁର। କଟକ ଭାଇଚାରାର ସହର ହେଉଛି କଟକ। ଓଡ଼ିଶାରେ ପ୍ରସିଦ୍ଧ କଟକ ଦୁର୍ଗା ପୂଜା, କଟକର ତାରକସି କାମ ଏ ଓଡ଼ିଶାରେ ପ୍ରସିଦ୍ଧ। ତ ବର୍ତ୍ତମାନ ଦେଖନ୍ତୁ କଟକ ଗୋଲେଇ ଛକର ଦୁର୍ଗା ପୂଜା ମଣ୍ଡପରେ ଶୋଭା ପାଉଛନ୍ତି ମା' ଜଗତ ଜନନୀ ଦୁର୍ଗା ମା'। ତ ପ୍ରଥମେ ଯେଉଁ ଦୁର୍ଗା ମା' ଦେଖିଲେ, ସେ ହେଉଛି ଜଗତପୁର ଫାଣ୍ଡିର ଦୁର୍ଗା ପୂଜା। ବର୍ତ୍ତମାନ ଯେଉଁ ଦୁର୍ଗା ମାଆଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି କଟକ ଗୋଲେଇ ଛକର ଦୁର୍ଗା ପୂଜା। ମାଆ ଯେଉଁ ଅଳଙ୍କାର ନାଇଛନ୍ତି, ସେସବୁ ଚାନ୍ଦି, କେବଳ ମେଢ଼କୁ ଛାଡ଼ିଦେଲେ ମାଆ ଯେଉଁ ଅଳଙ୍କାର ନାଇଛନ୍ତି, ସବୁ ଚାନ୍ଦିରେ ଶୋଭା ପାଉଛି। ତ ଏ ହେଉଛି ଜଗତପୁର ଗୋଲେଇ ଛକର ଦୁର୍ଗା ପୂଜା, ଏଠି ଧୁମ୍ଧାମ୍ରେ ପାଳନ ହୁଏ ଓ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ। ଆମ ପିଲାବେଳୁ ଦେଖି ଆସୁଛୁ ମାଆଙ୍କର ଦୁର୍ଗା ପୂଜା। ଦେଖନ୍ତୁ ବର୍ଷା ଯୋଗୁଁ ଆଜି ଲୋକଙ୍କର ଭିଡ଼ ନାହିଁ, ଯଦି ବର୍ଷା ନହୋଇଥାନ୍ତା ଲୋକଙ୍କର ବହୁତ ଭିଡ଼ ହୋଇଥାନ୍ତା। ବର୍ତ୍ତମାନ ଯେଉଁ ଶିବ ପାର୍ବତୀ ଦେଖୁଛନ୍ତି, ଏ ହେଉଛି କଟକ ଜଗତପୁର ସିନେମା ହଲ୍ ପାଖ ଶିବ ପାର୍ବତୀ। ଏଠି ବି ପ୍ରତିବର୍ଷ ଭଳି ଏହି ବର୍ଷ ବି ଶିବ ପାର୍ବତୀଙ୍କ ମୂର୍ତ୍ତି ଏବଂ ପୂଜା ପାଉଛନ୍ତି। ତ ଦେଖନ୍ତୁ କଟକ ଜଗତପୁରର ଦଶହରା, ଆମେ ଆଜି ଆପଣମାନଙ୍କୁ ଦେଖାଉଛୁ କଟକ ଜଗତପୁରର ଦୁର୍ଗା ପୂଜା। ଜଗତପୁର କିଛି ବାଟ ଗଲେ ପୀର ବଜାର ପଡ଼େ ଓ ପୀର ବଜାର ଗ୍ରାମର ବାଁକୁ ଗଲେ ସୁଜାପୁର ବୋଲି ଗୋଟିଏ ଗ୍ରାମ ପଡ଼େ। ଏଇଟା ବର୍ତ୍ତମାନ ସେଇ ଜାଗା ସୁଜାପୁରର ବଙ୍ଗାଳୀ ସାହି। ଏଠି ମାନେ କେଉଁ ଯୁଗରୁ ମାଆଙ୍କର ପୂଜା ବହୁତ ଧୁମ୍ଧାମ୍ରେ ପାଳନ କରାଯାଏ। ଦେଖନ୍ତୁ ବର୍ତ୍ତମାନ ମାଆଙ୍କର ଆଳତୀ ଚାଲିଛି। ଆମେ ଆଜି ପହଞ୍ଚି ସାରିଛୁ ମାଆଙ୍କ ମଣ୍ଡପ ପାଖରେ। ସୌଭାଗ୍ୟ ଆମର ମାଆଙ୍କର ଆଳତୀ ଦର୍ଶନ ଦେଖିବାର ଆମକୁ ସୁଯୋଗ ମିଳିଲା। ତ ଦେଖନ୍ତୁ ସୁଜାପୁର ବଙ୍ଗାଳୀ ସାହିର ମାଆ ଦୁର୍ଗା ମଣ୍ଡପରୁ ମାଆ ଦୁର୍ଗାଙ୍କର
ଆଳତି ତ ଦେଖନ୍ ¶¶